भगवते वासुदेवाय। ओम नमः भगवते गुरुदेवाय। हरि बोल हरि बोल हरि हरि बोल, हरि बोल हरि बोल हरि हरि बोल, हरि बोल हरि बोल हरि हरि बोल, हरि बोल हरि बोल हरि हरि बोल। गोविंद बोल मन गोपाल बोल, गोविंद बोल मन गोपाल बोल, गोविंद बोल मन गोपाल बोल, गोविंद बोल मन गोपाल बोल। हरि हरि बोल मन हरि हरि बोल, हरि हरि बोल मन हरि हरि बोल, हरि हरि बोल मन हरि हरि बोल, हरि हरि बोल मन हरि हरि बोल। हरि बोल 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 हरि बोल। गुरु नाम बोल गोविंद नाम बोल, गुरु नाम बोल गोविंद नाम बोल, गुरु नाम बोल गोविंद नाम बोल, गुरु नाम बोल गोविंद नाम बोल। हरि हरि बोल मन हरि हरि बोल, हरि हरि बोल मन हरि हरि बोल, हरि हरि बोल मन हरि हरि बोल, हरि हरि बोल मन हरि हरि बोल। आमे हरि बोल बोलिबा, गोटे काम सरिबा परे आउ गोटे काम आरंभ हो जाए। जीवन रे काम केते बेले शेष हुए नाही। आमे भाबी नउ जे ए कामटा सरीगला किंबा ए कामटा सरीगले मु पूरा हल्का हे जेबी, किंतु से काम सरसुर आउ गोटे काम आसी कि पछरे लागि जाइतिबो। ये जीवन मध्य सही बळी पाठ पढ़ा सरीगले दशम परीक्षा सरीगले मु पूरा जंजाल रु मुक्त हो पुणी प्लस टू परीक्षा आज पहुँच कौन करी। पुओटा बाहीगले मोर काम सरला, पुओटी बागर सरला कौन करी, नातुणी नातुणी बा मत छाड़ना सेठी मध्य आम को जंजाल ग्रासिला। आउ जंजाल प्रति जीवन रे जंजाल रहिबा उचित, एवं जंजाल रे रहिले किछि खराब नुह, किंतु खराब सेतेबेले हेजिबो आमे जंजाल रे पड़ी जेंगे जेतेबेले हरिंकर नाम को हरिंकर गुणगान को आमे भूली जिबा। आमे आमर आत्मीय स्वजन मानकर गुणगान कले जो माने आम को स्नेह करुचंदी, जो मानक माध्यम रे आमे आनंद पाउजु, आमे तांकरी गुणगान कले समाज रे आपण मानक जीवन रे आम समस्त जीवन रेयाई होई थाए। जहाँ को नेके आमे आनंद पाऊ आमे तार गुणगान करू, से यही होच। तेणु आम को जंजालमय जीवन भितर आम को विचार करने को पड़ब जे आम सब भितर थी कि भाव आम भूलिबा नहीं, नामामृत को गुणगान को आम अन्य मानंग पाखरे कहिबा, अन्य मानंग प्रेरित करिबा। आमे किभळि जणे भल भक्त टिए हेइ पारिछु किंबा हबू सेति पाई मध्य अन्य को कहिबा, भगवानंकर गुणगान अन्य को कहिबा। ए सेवक मने मने बेरे बेले बेले विचार करे वास्तवरे मु वास्तवरे भल सेवक हेइ पारिछि कि नाही, कारण मोनाटी सेवक गोपाल दास। हाँ एक कथा समस्त कहते गोपाल भाई आपण तो डॉक्टरेट समान पाई, आपण पचारूले आपण लिखिपारे डॉक्टर गोपाल दास लिखिपारे आपण सेवक कहीं लिखुं। गोटे कथा मुतबले कहली मु कहली मनीषर स्वभाव जहा
ମଣିଷର ବିଚାର ଯାହା, ମଣିଷର କର୍ମ ତାର ଯାହା, କ'ଣ ଆଗରୁ ଗୋଟିଏ ଉପାଧି ଲାଗିଗଲେ ଯେତେ ତାହା କରିଦେବ ତାହା ନୁହଁ, ଯାହା ସିଏ ତାହା ହିଁ ସିଏ କରିବ। ମଣିଷର ବୁଦ୍ଧି ଦ୍ୱାରା ମଣିଷ ସବୁକିଛି କରିପାରିବ, ତାର ଉତ୍ତମ ବୁଦ୍ଧି ଦ୍ୱାରା ସେ ପରୋପକାର କରିପାରିବ। ତା ଆଗରୁ ଲଗେଇଦେଲେ କି ଆଗୁତୁରା ମୋତେ ବଡ଼ ଭାବିଦେବ ନା, ଜଣେ ଜାଣୁ, ଜଣେ ଯଦି ଖରାପ ଭାବରେ ଗ୍ରହଣ କରିଛି ତାହେଲେ ସେ ସବୁଦିନ ପାଇଁ ସେଇ ଭାବରେ ନେଇଗଲେ ସିଏ ଆନନ୍ଦ ପାଇବ ନା। ଆମକୁ ବୁଝିବାର ଅଛି ଏ ସମାଜ ଭିତରେ ଆମେ ଜଣେ ସେବକଟିଏ ହେବା ଚେଷ୍ଟା କରିବା, ହେଇ ନପାରିବା ଚେଷ୍ଟା ତ କରିବା ନା। ଚେଷ୍ଟା କଲେ ଇଏ ଜନ୍ମର ନହେଲେ ଆର ଜନ୍ମକୁ ସିଏ ଆମକୁ ସେଇଭଳି ତାଙ୍କର ଆମର ଦାସଟିଏ କରିକି ଆମର ତାଙ୍କର ସେବକଟିଏ କରିକି ଆମକୁ ରଖିବେ। ତେଣୁ ଆମେ ଭଲ ହେଇପାରିଛେ ନ ହେଇପାରିଛେ ତାହା ଯେତେ ଗୁରୁତ୍ୱ ନୁହଁ, ଗୁରୁତ୍ୱ ହେଉଛି ଆମ ଭିତରେ ସେହି ଉତ୍ତମ ବିଚାରଧାରା ରହିଗଲେ ତାହା ହିଁ ହେବ ସବୁଠାରୁ ବଡ଼ ସମ୍ମାନ, ତାହା ହିଁ ହେବ ଆମ ପାଇଁ ସବୁଠାରୁ ବଡ଼ ଉପାଧି। ଆଉ ସେଇଥିପାଇଁ ମା ସୁନୀତି ଆଜି ପୁତ୍ର ଧ୍ରୁବକୁ ବୁଝାଉଛନ୍ତି ଯେ ତତେ ପିତାଙ୍କ କୋଳରେ ବସେଇ ଦିଆଗଲା ନାହିଁ, ତତେ ଅପମାନିତ କରି ଦିଆଗଲା। ଏହାର ଅର୍ଥ ମା ତାଙ୍କୁ ମାନେ ବହୁତ କଥା କହିଦେଇକି ତାଙ୍କ ଭିତରେ କ୍ରୋଧ ସୃଷ୍ଟି କରିବା ପାଇଁ ଦେଇନାହାନ୍ତି, ତାଙ୍କୁ ଉତ୍ତମ କଥା କହିଛନ୍ତି, ବାପାରେ ଧନରେ କହିକି ଉତ୍ତମ କଥା କହିଛନ୍ତି। ଇଏ ହେଉଛି ବାସ୍ତବର କଥା, ତାଙ୍କୁ ଉତ୍ତମ କଥା କହିଛନ୍ତି, ତାଙ୍କ ଭିତରେ କିଭଳି ସଂଗ୍ରାମ ସୃଷ୍ଟି ହେବ। ମା ଚିନ୍ତା କରିନି, ତାଙ୍କ ଭିତରେ ବିଷ ଭରେଇ ଦେଇନାହାନ୍ତି, ତାଙ୍କ ଭିତରେ ଅମୃତ ଭରେଇ ଦେଇଛନ୍ତି। ବିଷ ଭରେଇ ଦେଲେ ସେ ବିଷାକ୍ତ ହେଇଥାନ୍ତା, ସେ ମାନେ ସୁମନରୁ କୁମନ ଆଡ଼କୁ ଯାଇଥାନ୍ତା। ମା କିନ୍ତୁ ଅମୃତ ଭରେଇ ଦେଇଥିଲେ ଏବଂ କହିଛନ୍ତି ଭାଗବତ ସେହି ପଦ କହୁଛନ୍ତି, ସେହି ପଦ ଜେଣୁ ସେ ଅଭୟ ଚରଣ ଆଶ୍ରେ କରନ୍ତି ମୁନିଗଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତୁ ଏବେ ସର୍ବ ଧର୍ମ ତେଜ ପରମ ପୁରୁ ଶଙ୍କୁ ଭଜ। ଗୋବିନ୍ଦ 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 ମୋ ମା ମାନେ, ମୋର ଗୁରୁଜନ ମାନେ, ମୋର ପ୍ରିୟ ଯୁବପିଢ଼ି ମାନେ, ଆପଣ ଟିକେ ଖାଲି ମନେ ରଖନ୍ତୁ କି ସୁନ୍ଦର କଥା, ମା ତାକୁ କହିନାହାନ୍ତି ଯେ ତୁ ମାନେ କ୍ରୋଧାନ୍ୱିତ ହୋ, ତୁ ରହିଥା, ଆମେ ଦେଖିନବା, ଦେଖିବା ତାର କ'ଣ ତାର ଦିନକୁ ଆମର ଦିନ ଦେଖିବା, ତୁ ଅପେକ୍ଷା କର। ପ୍ରତିଶୋଧ ପରାୟଣ କରିନାହାନ୍ତି ପୁଅକୁ, ପୁଅ ଯାହା ଶୁଣିଥିଲା ସାନ ମା ଠାରୁ ସେଇ କଥା ମା କହୁଛନ୍ତି, ସେଇ କଥାକୁ ବୁଝାଉଛନ୍ତି, ସେଇ କଥା ଦ୍ୱାରା ତାକୁ ସଫଳତା ଦେବେ। କେଡ଼େ ସୁନ୍ଦର ଭାଷା, ଯେଣୁ ସେ ଅଭୟ ଚରଣ ଆଶ୍ରେ କରନ୍ତି ମୁନିଗଣ, ମୁନିଗଣ ମାନେ ରାଜ ସିଂହାସନକୁ ପରିତ୍ୟାଗ କରି, ରାଜା ମନୋଭାବକୁ ପରିତ୍ୟାଗ କରି ସେମାନେ ତାଙ୍କରି ଚରଣକୁ ଆଶ୍ରୟ କରନ୍ତି। ଯଦି ତତେ ସେଇଭଳି ଆଶ୍ରୟ କରିବାର କଥା କହିଛନ୍ତି, ତାଙ୍କରି କୃପା ପାଇବାର କଥା କହିଛନ୍ତି, ତାହେଲେ କାହିଁକି ତୁ ପୁଅ ଭୁଲି ଯାଉଛୁ, କାହିଁକି ତୁ ରାଗିଯିବୁ, କାହିଁକି ତୁ ମନ ଦୁଃଖ କରିବୁ, ତୁ ମନ ଦୁଃଖ କର ନା, ତୁ କ'ଣ କରିବୁ, ତୁ ଏବେ ସର୍ବଧର୍ମ ତେଜ ପରମ ପୁରୁଷଙ୍କୁ ଭଜ, ସର୍ବଧର୍ମକୁ ପରିତ୍ୟାଗ କରିଦିଅ। ଦେଖନ୍ତୁ ଗୀତାରେ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଦେଖନ୍ତୁ ସର୍ବଧର୍ମକୁ ପରିତ୍ୟାଗ କରିବା ପାଇଁ ଗୀତାରେ ସେଠି ଅର୍ଜୁନଙ୍କୁ ଭଗବାନ କୃଷ୍ଣ ଯୁଦ୍ଧକ୍ଷେତ୍ର ଭିତରେ କହିଛନ୍ତି, କାହିଁକି କହିଲେ ଯୁଦ୍ଧକ୍ଷେତ୍ର ଭିତରେ କହିଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ୍ ଶରଣଂ ବ୍ରଜ, ତୁମେ ମୋର ଶରଣ ନିଅ, ସବୁ ଧର୍ମକୁ ପରିତ୍ୟାଗ କରିଦିଅ, ତୁମେ ସବୁ ଯେଉଁ ଜାତି କଥା କହୁଛ ଜାତିର ଧର୍ମକୁ ପରିତ୍ୟାଗ କରିଦିଅ,
ତୁମେ ଯେଉଁ ଧର୍ମର କଥାକୁ ସେ ଧର୍ମକୁ ସବୁଠାରୁ କେଉଁ ଧର୍ମ କର। ଏଠି ମା ବୁଝାଇଛନ୍ତି, ହେପଟରେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଇଛନ୍ତି, ଇଏ ମାନେ ସ୍ୱତନ୍ତ୍ର କିଭଳି ଭାବ ଦେଖନ୍ତୁ କେଉଁ ଧର୍ମ ନା ମାନବ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ମୋ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ ସେଇ କଥା କହିଲେ ଯେ ବର୍ତ୍ତମାନ ସମାଜ ଭିତରେ ଯଦି ମାନବ ଧର୍ମରେ ବିକାଶ ନ ହେଇଛି ତେବେ କୌଣସି ଧର୍ମ ଧର୍ମାନ୍ଧତା ଭିତରେ ଆମେ କେବଳ ବୁଡ଼ି ରହିବା, ନଚେତ ବିକାଶ ହେଇପାରିବ ନାହିଁ। ମାନବ ଧର୍ମ ସୃଷ୍ଟି ହେଲା କି? ଯଦି ମାନବ ଧର୍ମ ପ୍ରତିଟି ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତେ ନିଜକୁ ବଡ଼ ବଡ଼ ବୋଲି ମନେ କରୁଛନ୍ତି, ହେଲା, କେହି ମନା କରୁନାହାନ୍ତି। କିନ୍ତୁ ଗୀତାର କଥାକୁ କେହି କାଟିପାରିବେ କି? ଗୀତାର ଭାବଧାରାକୁ କେହି ବଦଳେଇ ପାରିବେ କି? ଯିଏ ବି ଲେଖିଛନ୍ତି, ଯେକୌଣସି କଥା ଲେଖିଛନ୍ତି, ସମସ୍ତେ ଗୀତାଙ୍କୁ ହିଁ ଫଲୋ କରିକି, ଗୀତାଙ୍କୁ ପଢ଼ିକି, ଗୀତାର କଥାକୁ ବିଚାର କରିକି ଲେଖିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତୁମେ ସର୍ବଧର୍ମକୁ ପରିତ୍ୟାଗ କରି ମାନବ ଧର୍ମ ସୃଷ୍ଟି କର। ଯେକୌଣସି ଗୁରୁମାନେ, ଯେକୌଣସି ଧର୍ମଯାଜକମାନେ ସେମାନେ ତାଙ୍କର ଶିଷ୍ୟମାନଙ୍କୁ, ତାଙ୍କର ଭକ୍ତମାନଙ୍କୁ, ତାଙ୍କର ଧର୍ମର ପ୍ରତିଟି ଭାଇ ଭଉଣୀମାନଙ୍କୁ ସେହି ଶିକ୍ଷା ଦିଅନ୍ତୁ, ତୁମେ ମାନବ ଧର୍ମ ସୃଷ୍ଟି କର, ମାନବ ଧର୍ମକୁ ବିକାଶ କର, ତେବେ ଯାଇକି ଆପେ ଆପେ ସମନ୍ୱୟ ଭାବ ସୃଷ୍ଟି ହେଇଯିବ। କିଏ କହିଲାଣି କାହାକୁ ମାରିଦେଲେ କାଳେ ପୁଣ୍ୟ ହବ? କୌଣସି ମହାପୁରୁଷ ମାରିବାର କଥା କହିନାହାନ୍ତି, ସମସ୍ତେ ଅହିଂସାର କଥା କହିଛନ୍ତି। କିନ୍ତୁ ଆମେ ବୁଝିବାକୁ ନାରାଜ, ଆମେ ଏତେ ଜିଦ୍ଖୋର, ଆମେ ଏତେ ଜିଦ୍ଖୋର, ମରିଯାଆନ୍ତୁ ଯେମିତି ଦୁର୍ଯ୍ୟୋଧନର 199 ଭାଇ ମରିଗଲେ, ତଥାପି ସେ ତାର ଜିଦ୍କୁ ଛାଡ଼ିଲା ନାହିଁ। ଆଜି ଦେଶ ଦେଶ ଭିତରେ ସେଇଆ, ଆମେ ଯେତେ ସୈନ୍ୟ ମରିଯାଆନ୍ତୁ ପଛେ ଆମେ ଆମ ଜିଦ୍କୁ ଛାଡ଼ିବୁ ନାହିଁ। ଆଜି ଯୁଦ୍ଧ ହେଉଛି, ଯୁଦ୍ଧର ବିଭୀଷିକା ଭିତରେ ଆପଣ ଦେଖୁଥିଲେ ଯୁଦ୍ଧ ଯେଉଁ ଚାଲିଥିଲା, ସେ କୋଉ ଯୁଦ୍ଧର କଥା? ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ଚାଲିଛି, ସେ ପ୍ରଜାମାନେ, ଅନେକ ଜନତାମାନେ ମରିଯାଉଛନ୍ତି, ତଥାପି ସେ ରାଜି ହେଉନାହିଁ, ହାର ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଖାଲି ପଦେଟିଏ ଯଦି କଥା କହିଥାନ୍ତେ, ପଦେଟିଏ କଥା ଖାଲି କହିଥାନ୍ତେ, ଦେଖୁଛନ୍ତି ଏତେ ଏତେ ହଜାର ହଜାର ସୈନ୍ୟ ଭିତରେ ମୁଁ ପାରିବିନି, କିଛି ନାହିଁ। ଏଇ ତ ମାନବ ଧର୍ମର ସମାଜ, ହାତ ଯୋଡ଼ି ଦେଇଥାନ୍ତି, ନିଜର ପ୍ରଜାମାନଙ୍କର ସୁରକ୍ଷା ପାଇଁ, ଜନତାମାନଙ୍କର ସୁରକ୍ଷା ପାଇଁ ଯଦି ହାତ ଯୋଡ଼ି କହିଥାନ୍ତି ଯେ ମୁଁ ମଧ୍ୟ, ମୁଁ ନିଜକୁ ମଧ୍ୟ ମୋ ମୁଣ୍ଡ ତଳକୁ କରିଦେଉଛି, କିନ୍ତୁ ମୋ ପ୍ରଜାମାନଙ୍କର କିଛି ନାହିଁ। ଇତିହାସ ଭିତରେ ସେ ବଞ୍ଚିକି ଥାନ୍ତେ, ତାଙ୍କର ସୁନାମ ସମସ୍ତେ ଗାଇଥାନ୍ତି, କିନ୍ତୁ ଅହଂକାର ଆମ ସୁନାମକୁ ଦୁର୍ନାମ କରିଦିଏ, ଏହା ସତ୍ୟ କଥା। କିନ୍ତୁ ସର୍ବଧର୍ମାନ ପରିତ୍ୟଜ୍ୟ, ତୁମେ ଧର୍ମନ୍ଧତାକୁ ପରିତ୍ୟାଗ କରିଦେଇ ତୁମେ ମାନବତା, ମାନବିକତା ମନ ଭିତରେ, ହୃଦୟ ଭିତରେ ସୃଷ୍ଟି କର। ହେ ପୁତ୍ର, ତୁ ଏବେ ସର୍ବଧର୍ମ ତେଜ, ପରମ ପୁରୁଷଙ୍କୁ ଭଜ। ସେ ପରମ ପୁରୁଷଙ୍କୁ, ସେ ପରମ ପୁରୁଷ ଆରାଧ୍ୟଙ୍କୁ ସେହିମାନେ ପ୍ରାର୍ଥନା କରିପାରିବେ ଯାହା ଭିତରେ ମାନବିକତା ଅଛି। ଯଦି ତୁମ ଭିତରେ ମାନବିକତା ନାହିଁ, ତୁମେ ଯଦି ଅନ୍ୟ ଦୁଃଖକୁ ବୁଝିପାରୁନ, ତୁମେ ଯଦି ପରୋପକାର କରିପାରୁନ, ତୁମେ ଯଦି ଗୋଟିଏ ଭୋକିଲା ଲୋକର ଭୋକର ଦୁଃଖକୁ ବୁଝିପାରୁନ, ତେବେ ତୁମେ ଭାବିନିଅ, ତେବେ ତୁମେ ବିଚାର କରିନିଅ, ଇଏ ସବୁ କଥା ତୁମ ପାଇଁ ବିଫଳ। ତୁମେ ଯେତେ ଯାହା କଲେ ମଧ୍ୟ, ଯେତେ ଧର୍ମର କଥା କହିଲେ ମଧ୍ୟ, ତାହା ବିଫଳ ହେଇଯିବ। ତେଣୁ ପ୍ରଥମେ ଆଗେ ମାନବ ଧର୍ମକୁ ବିକାଶ କରିବାର ଅଛି। ମା ଆଜି ମା ସୁନୀତି, ସୁନୀତି ଯାହା ଭିତରେ ସୁଚିନ୍ତାଧାରା ରହିଛି, ସେଇ ସୁନୀତି ମା ପୁତ୍ରକୁ ବୁଝାଉଛନ୍ତି, ରେ ପୁତ୍ର, ରେ ଧନ, ରେ ବାୟା, ରେ ପାଗଳା, ତୁ ବୁଝୁ, ତୁ ଜାଣେ, ତୁ ଏଇ ଯେଉଁ ଧର୍ମର କଥା, ଏ ସବୁ ଧର୍ମକୁ ତେଜ କରିଦେ ପଛେ, ମାନବ ଧର୍ମକୁ ସୃଷ୍ଟି କରିକି, ମାନବିକତାକୁ ସୃଷ୍ଟି କରିକି ପରମ ପୁରୁଷଙ୍କୁ ଭଜ। ତୁ ପରମ ପିତାଙ୍କୁ ପାଇଗଲେ ପିତାଙ୍କ କୋଳରେ ତୁ ବସିପାରିବୁ, ସେଇଥିପାଇଁ ଭାଗବତ କହୁଛନ୍ତି, ସେ ପଦ୍ମ ନେତ୍ର ବିନା କେହି ଦୁଃଖ ହରନ୍ତା ତୋର ନାହିଁ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଜଗତ ବନ୍ଦନିଆ।
ଦୁନିଆ ନାରୀ ସେ ଲକ୍ଷ୍ମୀ କରେ ପଦ୍ମ ତୋଳି ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ସେ ପଦ୍ମ ପାଦେ ଆଶ୍ରେ କର ସମସ୍ତ ତାପ ହେବ ଦୂର ଗୋବିନ୍ଦ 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 ସେ ମା କେବଳ କଣ ଧ୍ରୁବର ମା, ସେ ମା ହଉଛି ମୋର ମା, ସେ ମା ହଉଛି ଆପଣ ମାନଙ୍କର, ମୋ ଯୁବପିଢ଼ି ମାନଙ୍କର, ପ୍ରତିଟି ଯୁବପିଢ଼ି ମାନଙ୍କର ମା। ପୁତ୍ରକୁ ଏଇ କଥା କହିବା ଦରକାର, ପୁତ୍ରକୁ ଏଇ ଶିକ୍ଷା ଦେବା ଦରକାର, ଯେଉଁ ପାଦ ପଦ୍ମକୁ ନିଜେ ମା ଲକ୍ଷ୍ମୀ ଧନର କୁବେର ଯେଉଁ ଅଙ୍କ ପଛ ପଛେ ଅଛନ୍ତି ସମସ୍ତଙ୍କର, ସେଇ ମା ଲକ୍ଷ୍ମୀ ଆଜି କ'ଣ କରୁଛନ୍ତି ନା ପ୍ରଭୁଙ୍କର ପାଦ ପଦ୍ମକୁ ସେବା କରୁଛନ୍ତି। ସେବାର ପ୍ରତୀକ ଦେବାଦେବୀମାନେ ଶିଖାଇ ଦେଉଛନ୍ତି, ଦେବାଦେବୀମାନେ ଆମକୁ ଶିଖାଇ ଦେଉଛନ୍ତି। ଏଇ ହିନ୍ଦୁ ଏଇ ସନାତନୀମାନଙ୍କୁ ତାଙ୍କ ଭିତରେ ମାନବିକତାକୁ ସୃଷ୍ଟି କରି ତୁମେ ହେ ନାରୀଗଣ ହେ ମା ମାନେ ପତ୍ନୀର ସେବା କର। ପତ୍ନୀ ମଧ୍ୟ ସେବା କରୁଛି ଏବଂ ସ୍ୱାମୀ ମଧ୍ୟ ନାରାୟଣଙ୍କ ଭଳି ହେବା ଉଚିତ। ଆମେ କେବଳ ସାବିତ୍ରୀ ଖୋଜିବା, ଆମେ ସାବିତ୍ରୀ ଖୋଜିବା, ଯଦି ସାବିତ୍ରୀ ଖୋଜିବା ଖାଲି ସାବିତ୍ରୀ ଯିବା, ସତ୍ୟବାନ ଆମେ କ'ଣ ହେବାନି? ଏ ସତ୍ୟବାନ ହେଲେ ସାବିତ୍ରୀ ଖୋଜିବାକୁ ପଡ଼ିବନି, ଆପେ ଆପେ ସାବିତ୍ରୀ ମିଳିଯିବେ। ଯଦି ଆମେ ନାରାୟଣଙ୍କ ଭଳି ପୁରୁଷ ହେବା, ମାନବିକତା ଧର୍ମକୁ ଆଚରଣ କରିବା, ତେବେ ଆମକୁ ଲକ୍ଷ୍ମୀ ଭଳି ପତ୍ନୀ ମିଳିବେ। ଇଏ ପ୍ରତିଟି ଯୁବପିଢ଼ିମାନଙ୍କ ପାଇଁ, ମୋ ଯୁବପିଢ଼ିମାନଙ୍କ ପାଇଁ ଏକ ସେବକ କହିବ। ହଁ, ଜୀବନରେ ଭୁଲ ଅଛି, କାହାର ଭୁଲ ନାହିଁ, ଆମ ସମସ୍ତଙ୍କର ଭୁଲ ଅଛି, କିନ୍ତୁ ମାନବ ଧର୍ମକୁ ଆମକୁ ରଖିବାକୁ ପଡ଼ିବ, ଆମକୁ ମାନବିକତାକୁ ଦୃଢ଼ୀଭୂତ କରିବାକୁ ପଡ଼ିବ। ତାପରେ ସିଏ ମା ଆଜି ଆନନ୍ଦରେ, ମା ସରଳରେ ପୁତ୍ରକୁ ବୁଝାଉଛନ୍ତି, ପୁତ୍ର ଭଳି ବୁଝାଉଛନ୍ତି। ପୁତ୍ର ଭଳି ଯିଏ ବୁଝେଇବ, ଯିଏ ବୁଝେଇବ ପୁତ୍ର ଭଳି, ବାପା ଲୋ ଧନ ଲୋ, ହଁ ନିଶ୍ଚିତ ସେ ଶୁଣିବ। ତାକୁ ପୁତ୍ର ଭଳି ବୁଝାଅ, ସରଳ ଭାବରେ ବୁଝାଅ। ସେ ପଦ୍ମ ପାଦେ ଆଶ୍ର କର, ସମସ୍ତ ତାପ ହେବ ଦୂର। ହେ ପୁତ୍ର, ତୁମେ ସେଇ ପଦ୍ମ ପାଦକୁ, ସେହି ପାଦକୁ ତୁମେ ଆଶ୍ର କର, ଯଦ୍ୱାରା କି ତୁମର ସମସ୍ତ ପାପ ଦୂରୀଭୂତ ହେଇଯିବ। ସେହି ପାଦ ପଦ୍ମ ହେଉଛି ଗୁରୁଙ୍କର ପାଦ ପଦ୍ମ, ସେଇ ଗୁରୁଙ୍କର ପାଦ ପଦ୍ମକୁ ଆଶ୍ରୟ କର। ଦେଖିବ ଆଜିର ସମାଜରେ ମୋର ପ୍ରିୟ ଗୁରୁଜନମାନଙ୍କୁ ଏ ସେବକ କହିବ ଗୋଟିଏ କଥା, କଥା ଆପଣ ଶ୍ରବଣ କରୁଛନ୍ତି, ସେଇଥିପାଇଁ ଏ ସେବକ ପ୍ରତିଟି କ୍ଷଣରେ ଭାରତବର୍ଷର କେତେ କେତେ ଜାଗା, କେତେ କେତେ ତୀର୍ଥ, କେବଳ ଏଇ ଶାସ୍ତ୍ର ପଢ଼ି ଦେଇକି ସେବକ କହୁନି, ପ୍ରତିଟି ତୀର୍ଥକୁ ଯାଇଛି। ସେ ରାଜସ୍ଥାନର ପୁଷ୍କର ତୀର୍ଥ ହଉ, ବୃନ୍ଦାବନ ଧାମ ହଉ, ମଥୁରା ହଉ, ଯେକୌଣସିର କଥା ହଉ, ଅଯୋଧ୍ୟା ହଉ କି ବାରଣାସୀ ହଉ, ପ୍ରତିଟି ତୀର୍ଥକୁ ଆଗେ ନିଜେ ଯାଇଛି, ଶାସ୍ତ୍ରର କଥାକୁ ଦେଖିଛି, ଲକ୍ଷ୍ୟ କରିଛି, ବିଚାର କରିଛି। ପାଣ୍ଡିତ୍ୟର କଥା ନ କହିକି, ଜ୍ଞାନର କଥା ନ କହିକି, ଭାବର କଥା କହୁଛି, କାରଣ ଏ କାର୍ଯ୍ୟକ୍ରମର ନାଁ ମଧ୍ୟ ଭାବରେ ଭାଗବତ। ଭାବ ଦ୍ୱାରା ହିଁ ଆମକୁ ସଂସାରକୁ ଜିଣିବାକୁ ପଡ଼ିବ, ଯେଉଁଠି ଭାବ ନାହିଁ ସେଠି କଳିଗୁଳ ହୋଇଛି। ତେଣୁ ମା ଆଜି କହିଦେଇଛନ୍ତି, ମୋର ପ୍ରିୟ ଗୁରୁଜନମାନେ, ନିଜର ପିଲାମାନଙ୍କୁ, ଆପଣଙ୍କୁ, ଯେକୌଣସି ଗୁରୁଙ୍କୁ ଆପଣ ପସନ୍ଦ କରୁଛନ୍ତି, ସେଇ ଗୁରୁଙ୍କ ପାଖରେ ନିଜର ପୁତ୍ରକୁ, ନିଜର କନ୍ୟାଙ୍କୁ ନେଇଯାଆନ୍ତୁ ଏବଂ ଜାଣନ୍ତୁ ନିଜ ଭିତରେ ଜ୍ଞାନ ଅଛି, ନିଜ ଭିତରେ ବୁଦ୍ଧି ଅଛି, ନିଜ ଭିତରେ ବିବେକ ଅଛି। ଆପଣ ସେଇଥିରେ ବିଚାର କରିବେ କିଏ ଆପଣଙ୍କ ପାଇଁ ଉପଯୁକ୍ତ ଗୁରୁ, ଆପଣଙ୍କ ପୁତ୍ର କନ୍ୟା ପାଇଁ ଆପଣ ନିଜେ ବିଚାର କରିବେ। ଆପଣଙ୍କୁ ଭଗବାନ ବୁଦ୍ଧି ଜ୍ଞାନ ବିବେକ ଦେଇଛନ୍ତି, କାରଣ ଆପଣ ପଚାରି ଆମେ କାହାକୁ ଗୁରୁ କରିବୁ ନା, ଆପଣ ଯାହାଙ୍କୁ ନିଜ ବିଚାର ଦ୍ୱାରା, ନିଜର ଜ୍ଞାନ ଦ୍ୱାରା ଅନୁସନ୍ଧାନ କରିବେ, ତାପରେ ଯାଇକି ନିଜର ପୁତ୍ର କନ୍ୟାଙ୍କୁ ତାଙ୍କର ଚରଣାଶ୍ରିତ କରେଇବେ। ତାପରେ ମା କ'ଣ କହୁଛନ୍ତି,
ଦେଖ ସମସ୍ତ ଭୋଗ ତେଜ କଲା ତକ୍ଷଣେ ଘରୁ ବାହାରିଲା ଗୋବିନ୍ଦ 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 ମଧୁ ଗଡ଼ୁଛି ମା କହିଦେଲେ ମା ତାଙ୍କର କର୍ତ୍ତବ୍ୟ କରିଦେଲେ ମା କର୍ତ୍ତବ୍ୟ କରିଦେବା ପରେ ମା ଜାଣିଦେଲେ ଯେ ପୁତ୍ରର କଥା ଯେ ପୁତ୍ର ବର୍ତ୍ତମାନ ରହିପାରେ ନ ରହିପାରେ ହେଲେ ମା କ'ଣ ପୁତ୍ର କେବେ କିଏ ଛାଡ଼ିବ ସମସ୍ତେ ଭଲ କଥା କହିଦିଅନ୍ତି କହିଲା ପରେ ମଧ୍ୟ କ'ଣ ନିଜ ପୁତ୍ର ନିଜର କନ୍ୟା ପ୍ରତି ଭଲ ପାଇବ ନ ଦେଖ ଏମିତି ସେ କିଛି ଛାଡ଼ିଦେବେ ତେଣୁକରି ପୁତ୍ର କ'ଣ ମା କ'ଣ କଲେ ଯେତେବେଳେ ଶୋଇପଡ଼ିଲେ ପୁତ୍ର ରାତିରେ ଉଠିଲେ ମାଙ୍କୁ ପ୍ରଣାମ କରିଲେ ଏବଂ ସେ ଘର ବାଡ଼ି ଏବଂ ସେ ରାଜସିଂହାସନ ସବୁ ତ୍ୟାଗ କରି ଦେଇକି ଆନନ୍ଦରେ ଆନନ୍ଦ ଭାବରେ ପ୍ରଭୁଙ୍କୁ ବିଶ୍ୱାସ କରି ସେହି ପ୍ରଭୁଙ୍କର ନାମକୁ କେମିତି ଧରିବେ କେମିତି ଜାଣିବେ ଭଗବାନଙ୍କୁ ଖୋଜିବା ପାଇଁ ଆଜି ଧ୍ରୁବ କ'ଣ କରୁଛନ୍ତି ରାତି ଅର୍ଦ୍ଧରେ ସମସ୍ତ ଭୋଗକୁ ତ୍ୟାଜ୍ୟ କରି ସେ ତକ୍ଷଣ ଘରୁ ବାହାରି ପଡ଼ିଲେ ଧ୍ରୁବ ଚଳନ୍ତି ମହାଋଷି ନାରଦ ପ୍ରଭୁ ଗୋବିନ୍ଦ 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 ମଧୁ ଗଳୁଛି ଧ୍ରୁବ ବର୍ତ୍ତମାନ ଜଙ୍ଗଲ ଭିତରୁ ଚାଲି ଚାଲି ଯାଉଛନ୍ତି ଆପଣ ମଧ୍ୟ ଜାଣିଥିବେ ତାଙ୍କୁ କାଳେ ଦେବର୍ଷି ନାରଦ ଆସିକି ଦେଖା କଲେ ହଁ ତା ପୂର୍ବରୁ ଦେବର୍ଷି ନାରଦ ଦେଖା କରିବା ପୂର୍ବରୁ ଆଉ ଟିକେ କଥା ରହିଯାଇଛି ଜଙ୍ଗଲ ଭିତରେ କ'ଣ ହଠାତ୍ ଜଙ୍ଗଲ ପଡ଼ିଯିବ କି ରାତିରେ ଚାଲି ଚାଲି ଯାଉଛନ୍ତି ଏତେ ରାଜ ବାଟି ରାଜର ପରିସୀମା ଛୋଟ ଛୁଆଟେ ଚାଲି ଚାଲି ଯାଉଛି କ'ଣ ହଠାତ୍ ଯାଇକି ଜଙ୍ଗଲ ଭିତରେ ପହଞ୍ଚିଗଲା ହଠାତ୍ ଯାଇକି ମାନେ ଘଞ୍ଚ ଜଙ୍ଗଲ ଭିତରେ ଏମିତି ପହଞ୍ଚିଗଲା ତାଙ୍କୁ ଖୋଜିପାରିଲି ନା ଜଙ୍ଗଲକୁ ଯାଉଛନ୍ତି ପ୍ରବେଶ କରୁଛନ୍ତି ଜଙ୍ଗଲ ଭିତରେ ଏଇ ସମୟରେ ଗୋଟେ କଥା ଘଟିଛି ଜଙ୍ଗଲ ଭିତରେ ଡାକୁମାନେ ଥାନ୍ତି ମାନେ ଚୋରମାନେ ଥାନ୍ତି ଚୋରମାନେ ସମସ୍ତେ ଜଙ୍ଗଲ ଭିତରେ ଥାନ୍ତି କିଏ ଆସିବ ଆମେ ତା'ଠାରୁ ଚୋରି କରିବୁ ସମସ୍ତେ ଚୋରି ଚୋରମାନେ ବିଚାର କରୁଛନ୍ତି କ'ଣ ହେଲାରେ କି ଭାଗ୍ୟ ଆମର ଆମ ଭାଗ୍ୟ ଆଜି ଦୁର୍ଭାଗ୍ୟରେ ପରିଣତ ହେଇଗଲାଣି ଆମେ କେମିତି କ'ଣ ବଞ୍ଚିବା ଜଣେ ଆଉ ଜଣଙ୍କୁ କହୁଛି ଏଇ ସମୟରେ ଇଏ ତା ରାଜପୁତ୍ର ଧ୍ରୁବ ତ ହେଉଛି ରାଜପୁତ୍ର ନା ଅଳଙ୍କାର ମୋତି ମାଣିକ୍ୟର ହାର ପିନ୍ଧିଛନ୍ତି ସେଇ ବାଟ ଦେଇକି ଯାଉଛନ୍ତି ଇଏ ଚୋରମାନେ ଭାବିଲେ କହିଲେ ଆହା ଆମର ଆଜି ବଡ଼ ଭାଗ୍ୟ ଆଜି ୟାଠାରୁ ଅନେକ ଧନ ସମ୍ପତ୍ତି ଚୋରି କରି ନେବା ଏଇ କଥା କହିକି ଧ୍ରୁବର ଚତୁଃପାର୍ଶ୍ୱରେ ଘେରିଗଲେ କହିଲେ ଧ୍ରୁବଙ୍କୁ ଧ୍ରୁବ ଯେତେବେଳେ ଦେଖିଲେ ଯେ ବଡ଼ ବଡ଼ ଲୋକମାନେ ଇଏ ଠିଆ ହେଇଛନ୍ତି ଧ୍ରୁବ ଭୟ କରୁନାହାନ୍ତି ଭୟ ତାଙ୍କ ଭିତରେ ଆସିବ କେଉଁଠି ଯିଏ ଭୟକୁ ସବୁ କାଟିକି ଆସିଛି ଯାହା ଭିତରେ ଅହଙ୍କାର ନାହିଁ ଯାହା ଭିତରେ ଲୋଭ ମୋହ କ୍ରୋଧ ଏସବୁ ବୁଝିଏ ଚିଡ଼ି ପାରିଛି ତା ଭିତରେ ଏସବୁ ଆସିବ କିଭଳି ଏ ମାଆର ଶିକ୍ଷା ପରା ପାଇଛି ଭୟ କରିବ କାହିଁକି ଡର କାହାକୁ ଭୟ କାହାକୁ ଠାକୁର ଅଛନ୍ତି ଯୋଉ ବାହାର ଯିଏ ଜାଣିଛି ଆଉ ଯିଏ ଜାଣିଛି ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ନିରାଶ ବୁଥାରି ସକାଶ ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ନିରାଶ ବୁଥାରି ସକାଶ ଜାଣିଛନ୍ତି ଯେ ତାଙ୍କର ଜଳ ସ୍ଥଳ ବନ ଗିରି ଆକାଶ ସବୁଠି ମୋ ଭଗବାନ ଅଛନ୍ତି ତାଙ୍କ ପାଇଁ ଭୟ ଆସିବ କେଉଁଠି ଇରେ ଭୟ ନାହିଁ ବୋଲି ଡର କାହାକୁ ଭୟ କାହାକୁ ଠାକୁର ଅଛନ୍ତି ଚଉବାକୁ ଯିଏ ବିଶ୍ୱାସ କରିଛି ବୋଲି ପରା ଜଙ୍ଗଲକୁ ଯାଉଛି ଆଉ ଜଙ୍ଗଲ ଭିତରେ ଧ୍ରୁବ ଚୋରଙ୍କୁ ଭେଟିଛନ୍ତି ଚୋରମାନେ ଚାରିକଡ଼ରେ ଘେରିଗଲେ ଘେରି ଯାଇକି ଧ୍ରୁବ ଗୋଟେ ଅଳ୍ପ ବୟସର ବାଳକ କିନ୍ତୁ ସେ ଚୋରଙ୍କୁ ଭୟ କରିନାହାନ୍ତି ଚୋରଙ୍କୁ ସାମ୍ନା କରିଛନ୍ତି କିମ୍ବା ଦୌଡ଼ିକି ଯାଇନାହାନ୍ତି ଚୋରମାନେ କହୁଛନ୍ତି ତୁମ ବେକରେ ଯେଉଁ ଅଳଙ୍କାରମାନ ଅଛି ସେ ଅଳଙ୍କାର ଆମକୁ ଦେଇଦିଅ ଆମେ ସେ ଅଳଙ୍କାର ଗୁଡ଼ିକୁ ନେଇଯିବୁ ଧ୍ରୁବଙ୍କୁ ଯେତେବେଳେ ଏହି କଥା କହିଲେ ଧ୍ରୁବ କହିଲେ କାହିଁ ମୁଁ ଅଳଙ୍କାର ତୁମକୁ ଦେବି କହିଲେ ହଁ ଆମକୁ ଦେବା ପାଇଁ ପଡ଼ିବ ନହେଲେ ତତେ ଆମେ ମାରିଦେବୁ କହିଲେ ମୋତେ ମାରିବ ମଣିଷ କ'ଣ ମରିକି
नैनम छिन्दन्ति शस्त्राणि नैनम दहति पावक न मनीष सीए अस्त्र शस्त्र छिड़े ना मनीष मरे ना एक कौन तुम जानी आश्चर्य चोर मार इलु बापा ये एमती कथा ये अल्प बयस छुआटी एत कथा जानी मनीष मरे ना आत्मा मरे ना ये शरीर मरी जाए ये तत्वर कथा ये छोट छुआटी जान ला केमती जो कथा आम न जाणी आम चोरी कौचे ये जान ला केमी छड़ेया पाई जाऊँ ध्रुव को ध्रुव कौन एरे मत छोट जो कौन मुँह धरी आपण को ये सब देदेवाई देवा पूर्व कि मत गोटे प्रश्नर उत्तर मत दे पार तेब मुदेवी कले कौन से प्रश्न आ प्रश्न अल्प बयस बालक ध्रुव से चोर मान जंगल भितर कि प्रश्न पचार आसंता का सका ये सेवक आपण मान कह एक जाणी दरकार गोटे अल्प बयस बालक टीए राज परेश भोग को त्याग कर विलास व्यसन को त्याग कर जंगल भितर को आसी माँ कथा को सान माँ कथा को शत्रु मित्र समस्त कथा को विश्वास कर आज चोर को क्यों प्रश्न पचारे से कथा आम श्रवण करवा आसंता का सका आत पर्यंत आप प्रभु आपण कर्म करूँ ज्ञान अर्जन करूँ ता भितरे मो प्रभुंकर नाम टिके नौथिबे देखिबे आपणकर जीवन हसी उठिबो आपणकर परिवार हसी उठिबो मो देश हसी उठिबो आउ सेइति पै आनंद आमे कहि उठिबा भजमन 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 गाई